ଆଜି ହେଉଛି ମାଆଙ୍କର ମହାଅଷ୍ଟମୀ ଏବଂ ଏହି ମହାଅଷ୍ଟମୀରେ ରାଜଧାନୀର ଅନେକ ଦୁର୍ଗାପୂଜା ମଣ୍ଡପ ବୁଲି ମାଆଙ୍କୁ ଦର୍ଶନ କରୁଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବର୍ତ୍ତମାନ ନୟାପଲ୍ଲୀ ଦୁର୍ଗାପୂଜା ମଣ୍ଡପରେ ଆସି ପହଞ୍ଚିଛନ୍ତି। ତାଙ୍କୁ କମିଟି ପକ୍ଷରୁ ସ୍ୱାଗତ ଦିଆଯାଉଛି ଏବଂ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ପୂର୍ବରୁ ମଧ୍ୟ ପୁଲିସ ପକ୍ଷରୁ ଟିକେ ଅଧିକ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଯେଉଁ ଭକ୍ତମାନେ ଆସୁଛନ୍ତି ସେମାନେ କିପରି ଭାବରେ ସୁରକ୍ଷିତ ଭାବରେ ଦର୍ଶନ କରିକି ଯିବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସିଧାସଳଖ ଭିଜୁଆଲ୍ ଦେଖାଉଛୁ ବା ଚିତ୍ର ଦେଖାଉଛୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ତାଙ୍କର ଧର୍ମପତ୍ନୀ ମଧ୍ୟ ସାଙ୍ଗରେ ଅଛନ୍ତି। ସାଙ୍ଗରେ ଏକା ଆମର ବିଧାୟକ ବାବୁ ସିଂ ମଧ୍ୟ ଅଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର ନେତା ଜଗନ୍ନାଥ ପ୍ରଧାନ ମଧ୍ୟ ରହିଛନ୍ତି ଏବଂ ସମସ୍ତେ ଆସୁଛନ୍ତି ଏବଂ ମାଆଙ୍କୁ ଦର୍ଶନ କରିବା ପାଇଁ ନୟାପଲ୍ଲୀ ଦୁର୍ଗାପୂଜା ମଣ୍ଡପରେ ପହଞ୍ଚିଛନ୍ତି ଏବଂ କିଛି ସମୟ ପାଇଁ ସାଧାରଣ ଦର୍ଶକ ବା ସାଧାରଣ ଭକ୍ତମାନେ ଯେଉଁମାନେ ଆସୁଛନ୍ତି ସେମାନଙ୍କର ଦର୍ଶନକୁ ଟିକେ ବନ୍ଦ କରାଯାଇଛି ଏବଂ ମୁଖ୍ୟମନ୍ତ୍ରୀ ଏବେ ଆସି ପହଞ୍ଚିଛନ୍ତି ନୟାପଲ୍ଲୀ ଦୁର୍ଗାପୂଜା କମିଟିରେ ଏବଂ ତାଙ୍କୁ ପ୍ରଥମେ ନୟାପଲ୍ଲୀ ଦୁର୍ଗାପୂଜା ମଣ୍ଡପରେ ସ୍ୱାଗତ କରିବା ପରେ କମିଟି ପକ୍ଷରୁ ତାଙ୍କୁ ମଣ୍ଡପ ଅଭିମୁଖେ ନିଆଯାଉଛି ଏବଂ ସେଠାରେ ମାଆଙ୍କୁ ଦର୍ଶନ କରିବେ। ସାଙ୍ଗରେ ମଧ୍ୟ ତାଙ୍କ ଧର୍ମପତ୍ନୀ ରହିଛନ୍ତି ଏବଂ କିପରି ଭାବରେ ସୁରକ୍ଷା ରହିବ କେଉଁ ଦିଗରୁ ମୁଖ୍ୟମନ୍ତ୍ରୀ ଆସି ଯେତେବେଳେ ଆସିବେ ମୁଖ୍ୟ ଫାଟକ ବାଟେ ଆସିଲେ ଦର୍ଶନ କରିସାରି କିପରି ଭାବରେ ପଶ୍ଚିମ ବାଟପଟେ ଯିବେ ଏବଂ ଏହା ପୂର୍ବରୁ ପୁଲିସ କମିଶନର ମଧ୍ୟ ପହଞ୍ଚିଥିଲେ ସୁରକ୍ଷା ସ୍ଥିତିକୁ ଟିକେ ତଦାରଖ କରୁଥିଲେ ଏବଂ ଯେ ପୁଲିସ କମିଶନର ରହିଛନ୍ତି ସୁରେଶ ଦେବଦତ୍ତ ସିଂ ମଧ୍ୟ ଆସି ପହଞ୍ଚିଥିଲେ। ପୁଲିସ ଡିସିପି କମିଶନର ଡିସିପି ମଧ୍ୟ ଦୁଇଜଣ ଆସି ପହଞ୍ଚି ସମ୍ପୂର୍ଣ୍ଣ ସ୍ଥିତିକୁ ଅନୁଧ୍ୟାନ କରିଛନ୍ତି ଏବଂ ତା ପୂର୍ବରୁ ମଧ୍ୟ ସ୍ଥିତି ଦେଖିଥିଲେ। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ଆସି ପହଞ୍ଚନ୍ତି ନୟାପଲ୍ଲୀ ଦୁର୍ଗାପୂଜା ମଣ୍ଡପରେ ଏବଂ ଆମେ ମଧ୍ୟ ଜାଣିଛେ ଆଜି ହେଉଛି ମହାଅଷ୍ଟମୀ ଏବଂ ଏହି ମହାଅଷ୍ଟମୀକୁ ବେଶ୍ ଆଡ଼ମ୍ବର ସହ ବେଶ୍ ଉତ୍ସାହର ସହ ରାଜଧାନୀରେ ପାଳନ କରାଯାଉଛି ଏବଂ ରାଜଧାନୀର ଅନେକ ଯେଉଁ ପ୍ରମୁଖ ଅନୁଷ୍ଠାନଗୁଡ଼ିକ ରହିଛନ୍ତି ସେମାନେ ମଧ୍ୟ ବର୍ଷ ବର୍ଷର ଐତିହ୍ୟ ପରମ୍ପରାକୁ ଭକ୍ତମାନଙ୍କ ପାଖରେ ସୁସଜ୍ଜିତ କରିବା ପାଇଁ ବ୍ୟାପକ ପ୍ରସ୍ତୁତ କରୁଛନ୍ତି। କିପରି ଭାବରେ ଭକ୍ତ ଶ୍ରଦ୍ଧାଳୁମାନେ ଆସିବେ ସୁରକ୍ଷିତ ସହ ଦର୍ଶନ କରିବେ ଏବଂ ତା ସହିତ ଯେତେବେଳେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ କିମ୍ବା ଯେତେବେଳେ ଭିଆଇପି ବା ଭିଭିଆଇମାନଙ୍କର ଦର୍ଶନ ରହୁଛି ସେତେବେଳେ କିପରି ଭାବରେ କମିଟି ପକ୍ଷରୁ ମଧ୍ୟ ବେଶ୍ ଉତ୍ସାହ ସହ ଭଲ୍ୟୁଣ୍ଟର ନିୟୋଜିତ କରାଯାଉଛି ଏବଂ ସୁରକ୍ଷାକୁ ଅଧିକ ମଧ୍ୟ ପ୍ରାଧାନ୍ୟ ଦିଆଯାଉଛି ଏବଂ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସି ପହଞ୍ଚିସାରିଛନ୍ତି ନୟାପଲ୍ଲୀ ଦୁର୍ଗାପୂଜା କମିଟିରେ ଏବଂ ତାଙ୍କୁ ସିଧାସଳଖ ନିଆଯାଇଛି ଏବଂ ସିଧାସଳଖ ଯାଇ ମାଆଙ୍କର ସେଠି ଦେଖିପାରୁଥିବେ ସିଧାସଳଖ ଚିତ୍ରରେ ମୁଖ୍ୟ ପୂଜକ ଯିଏ ରହିଛନ୍ତି ମାଆଙ୍କର ଏବଂ ମାଆଙ୍କର ମୁଖ୍ୟ ପୂଜକ ତାଙ୍କୁ ପୂଜାର୍ଚ୍ଚନା କରାଉଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ପୁଷ୍ପାଞ୍ଜଳି ମଧ୍ୟ ଦେଉଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ସହିତ ତାଙ୍କର ଧର୍ମପତି ମଧ୍ୟ ରହିଛନ୍ତି। ବିଜେପିର ଭାରତୀୟ ଜନତା ପାର୍ଟିର ଏକାମର ବାବୁ ସିଂ ମଧ୍ୟ ରହିଛନ୍ତି ଏବଂ ଜଗନ୍ନାଥ ପ୍ରଧାନ ବିଜେପି ନେତା ମଧ୍ୟ ପହଞ୍ଚନ୍ତି ଏବଂ ସମସ୍ତେ ପହଞ୍ଚି ଏବଂ ଯେଉଁ କମିଟିର ସଦସ୍ୟମାନେ ରହିଛନ୍ତି ସେମାନେ ମଧ୍ୟ ରହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ମାଆଙ୍କୁ ଦର୍ଶନ ବା ପୂଜା କିପରି ଭାବରେ ସୁରକ୍ଷିତ ହୋଇପାରିବ ସେ ପାଇଁ ମଧ୍ୟ ପୂର୍ବରୁ ଅନୁଧ୍ୟାନ କରାଯାଇଥିଲା ବା ପୂର୍ବରୁ ଟିକେ ପ୍ରସ୍ତୁତ କରାଯାଇଥିଲା ଏବଂ ସମାନ ଆଧାରରେ ମୁଖ୍ୟମନ୍ତ୍ରୀ ପହଞ୍ଚିବା ପରେ ତାଙ୍କୁ ମାଆଙ୍କୁ ପୂଜାର୍ଚ୍ଚନା ପାଇଁ ମଣ୍ଡପ ଅଣାଯାଇଛି ଏବଂ ମୁଖ୍ୟମନ୍ତ୍ରୀ ଏଠି ମାଆଙ୍କୁ ପୂଜା କରୁଛନ୍ତି ଏବଂ ସ୍ମୃତିଲେଖନା ଯେଉଁପରି ଭାବରେ ସାଧାରଣ ଲୋକମାନଙ୍କର ଆଜି ପୁରା ଭୋରରୁ ସକାଳୁ ହିଁ ଭିଡ଼ ରହିଛି। ଆଜି ମହାଅଷ୍ଟମୀ ରହିଛି, ମହାଅଷ୍ଟମୀରେ ମାଆଙ୍କୁ ପୂଜା କରିବା ପାଇଁ ପୁରପଲ୍ଲୀଠାରୁ ସମସ୍ତେ ଏକାକାର ହୋଇଛନ୍ତି। ମଣ୍ଡପ ହେଉ ବା ମାଆଙ୍କ ପୀଠ ହେଉ ସବୁଠି ଦେଖିବାକୁ ମିଳୁଛି, ବିଶେଷ କରି ମହିଳା ଭକ୍ତମାନଙ୍କର ସମାଗମ ବେଶୀ ରହିଛି ଏବଂ ମୁଖ୍ୟମନ୍ତ୍ରୀ ଏବେ ମଧ୍ୟ ପୂଜା କରୁଛନ୍ତି ଏବଂ ମୁଖ୍ୟ ପୂଜକ ଯିଏ ରହିଛନ୍ତି ମାଆଙ୍କର ସେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ କିପରି ଭାବରେ ମାଆଙ୍କ ପାଖକୁ ନେଉଛନ୍ତି ଏବଂ ମାଆଙ୍କ ପାଖରେ ପୂଜା କରାଉଛନ୍ତି, ଆରାଧନା କରାଉଛନ୍ତି ଏବଂ ଯେଉଁ ଭକ୍ତମାନେ ରହିଛନ୍ତି ସେମାନଙ୍କର କିଛି ସମୟ ପାଇଁ ଦର୍ଶନ ବନ୍ଦ ରଖାଯାଇଛି ଏବଂ ବିଶେଷ କରି ଲୋକମାନେ ମଧ୍ୟ ଯେଉଁମାନେ ରହିଛନ୍ତି ସେମାନଙ୍କର ମଧ୍ୟ ପ୍ରାୟୋରିଟି ହିସାବରେ ସେମାନେ ମଧ୍ୟ ବେଶ୍ ଉତ୍ସାହିତ ଅଛନ୍ତି ଯେ ମୁଖ୍ୟମନ୍ତ୍ରୀ ଆସିବେ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସିବେ, ତାଙ୍କୁ କିପରି ଭାବରେ ସେମାନେ ମଧ୍ୟ ପୂଜା ବୁଲିବା ସହିତ ଦଶହରା ବଜାର ବୁଲିବା ସହିତ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଏହି ଇଏରେ ଭେଟିଦେବେ ଏବଂ ମୁଖ୍ୟମନ୍ତ୍ରୀ ଯେତେବେଳେ ଆସିଛନ୍ତି ସମସ୍ତେ ଯିଏ ଯେମିତି ପୂଜା ସାରିକି ଫେରି ଯାଉଥିଲେ ସମସ୍ତେ ଅପେକ୍ଷା କରି ରହିଥିଲେ, ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିବେ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଆସି ପହଞ୍ଚିଛନ୍ତି ଏବଂ ଏହାରି ଭିତରେ ଲୋକମାନଙ୍କ ଭିତରେ ମଧ୍ୟ ବେଶ୍ ଉତ୍ସାହ ରହିଛି ଯେ ଏହି ସମୟରେ ପୂଜା ବଜାର ଦେଖିବା ସହିତ ମାଆଙ୍କୁ ଦର୍ଶନ କରିବା ସହିତ ପାଖରେ ମୁଖ୍ୟମନ୍ତ୍ରୀ ମଧ୍ୟ ଆସିଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଦେଖିଛନ୍ତି ମଧ୍ୟ ଏବଂ ଲୋକମାନଙ୍କର ବେଶ୍ ମଧ୍ୟ ଭିଡ଼ ରହିଛି। ତା ପୂର୍ବରୁ ପୁଲିସ କମିଶନର, ପୁଲିସ ଡିସିପି ଆସି ପହଞ୍ଚିଥିଲେ, ସମ୍ପୂର୍ଣ୍ଣ ପ୍ରୋଟୋକଲ୍ ଅନୁଯାୟୀ ସମ୍ପୂର୍ଣ୍ଣ ସୁରକ୍ଷାକୁ ଟିକେ ମଧ୍ୟ ପ୍ରାଧାନ୍ୟ ଦିଆଯାଇଛି ଯେହେତୁ ଲକ୍ଷାଧିକ ଭକ୍ତଙ୍କର ସମାଗମ ରହିଛି। ପ୍ରଥମେ ଭକ୍ତମାନଙ୍କର ସୁରକ୍ଷା ବା ଭକ୍ତମାନଙ୍କର ଦର୍ଶନ ବ୍ୟବସ୍ଥାକୁ ଅଧିକ କିପରି ଭାବରେ ସୁସଜ୍ଜିତ କରାଯାଇପାରିବ ଏବଂ ଭକ୍ତମାନଙ୍କର ଦର୍ଶନ କିପରି ସୁସଜ୍ଜିତ କରାଯାଇପାରିବ। ପୂଜାର୍ଚ୍ଚନା ସରିଛି ଏବଂ ଆଳତୀ ସରିଛି ଏବଂ ଯେଉଁ ପରିମାଣରେ ଲୋକମାନେ ରହିଛନ୍ତି ସେମାନଙ୍କୁ ପ୍ରଥମେ ଟିକେ ଯେଉଁ ସୁରକ୍ଷା ଦୃଷ୍ଟିରୁ ଯେପରି ରାସ୍ତା କ୍ଲିୟର କରିବା କଥା ସେମାନେ ସୁରକ୍ଷାକର୍ମୀ କରୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମାଆଙ୍କ ପୂଜା ସାରି ବର୍ତ୍ତମାନ ସରିବା ଅବସ୍ଥାରେ ହେଲାଣି। ମୁଖ୍ୟମନ୍ତ୍ରୀ ଆଉ କିଛି ସମୟ ପରେ ଏଠି ପୂଜା ସରିଲା ପରେ ପୁଣି ଥରେ ରସୁଲଗଡ଼ ପୂଜା କମିଟି ଅଭିମୁଖେ ବାହାରିଯିବେ। ତାରି ପୂର୍ବରୁ ଯେତେବେଳେ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚନ୍ତି ସମ୍ପୂର୍ଣ୍ଣ ସୁରକ୍ଷିତ କିପରି ଭାବରେ ପୂଜା ଦର୍ଶନ କରିବେ ଏହା ପାଇଁ ଯେଉଁ ବ୍ୟବସ୍ଥା କରାଯାଇଥିଲା, ବନ୍ଦୋବସ୍ତ କରାଯାଇଥିଲା, ସମ୍ପୂର୍ଣ୍ଣ ସୁରକ୍ଷିତ ଭାବରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ସୁରକ୍ଷା ଭାବରେ ସୁରକ୍ଷିତ ଭାବରେ ଦର୍ଶନ କରାଯାଉଛି ଏବଂ ମାଆଙ୍କର ଦର୍ଶନ ମଧ୍ୟ କରୁଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମାଆଙ୍କର ଆଶୀର୍ବାଦ ଲଭୁଛନ୍ତି ଏବଂ
सीधासळख चित्र देखाउछु नयापल्ली दुर्गा पूजा कमिटी रु माँ को पूजा करुछंति माँ को आरती लउछंति एवं जे मुख्य पूजक रहिछंति माँ को से मध्य माँ से मध्य मुख्यमंत्री मोहन चरण माझी को माळ मध्य पिंधउछंति देखुते माँ को आशीर्वाद नै मुख्यमंत्री मोहन चरण माझी एबे नयापल्ली दुर्गा पूजा कमिटी रु बाहरिछंति एपर्यंत मध्य दर्शन करुछंति जेतले प्रथम आसी पहुँचवा परे द्वारा स्वागत कर मंडप दर्शन करते मंडप दर्शन पर पीठ दर्शन आसमें जमी जानते रीतनीति परंपरा जो चली आज हूँ मंडपे अष्टमी और पीठ से नवमी और जो प्रकार पीठ से देवी पूजा पाँच पीठ से लक्ष लक्षाधिक भक्त श्रद्धालु से भिड़ जमाई मुख्यमंत्री को कमिटी पक्षर गोटे स्वागत संबोधना दिजार कार्यक्रम रही है और पीठ से आँचंट कमिटर जो पीठ रही आज मुख्यमंत्री पहुंचा जदि आपणको आम वीडियोटी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलंतु नहीं।